Welcome to my channel, ଯାହାର ନାଁ ହେଉଛି ମମ୍ସ କିଚେନ୍। ଚାଲନ୍ତୁ, ଆଜି ଆମେ ବନେଇବା ସାରୁ ସୋରିଷ ବେସର। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଏହାର ମସଲା ପ୍ରସ୍ତୁତ କରିଦେଇଛି। ଏଥିରେ ମୁଁ ଦେଇଛି ସୋରିଷ, ଜିରା, ରସୁଣ ଏବଂ ପିଆଜକୁ ଦେଇ ବାଟି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ସାରୁକୁ ସିଝେଇକି ତାହାର ଚୋପା ବାହାର କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ କରେଇରେ ତେଲକୁ ଦେଉଛି। ଏହାପରେ ସୋରିଷକୁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ସୋରିଷ ଫୁଟିଗଲାଣି। ଏହାପରେ ମୁଁ ପିଆଜକୁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଗଲାଣି। ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଉଛି। ଏହା ସହିତ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ରକୁ ମଧ୍ୟ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏସବୁକୁ ଭଲସେ ଟିକେ ଗୋଳେଇ ଦେଉଛି। ଏଇଠି ମୁଁ ଦେଖନ୍ତୁ ପାଣିକୁ ଦେଉଛି ଏବଂ ଲୁଣ ମଧ୍ୟ ଏଇଠି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ପାଣି ଫୁଟିଗଲାଣି। ସିଝେଇକି ରଖିଥିବା ସାରୁକୁ ମୁଁ ଏଇଠି ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଆମ୍ବୁଲକୁ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରି ଟମାଟୋକୁ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଗଲା ସାରୁ ସୋରିଷ ବେସର। ଆପଣମାନେ ଆପଣଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thank you for watching. Please like, comment, share and subscribe.